କେବେ ଭାବିଛନ୍ତି ଯେତେବେଳେ ସ୍ୱୟଂ ଭଗବାନ ରାଜା ମହାରାଜାଙ୍କ ଭୋଗକୁ ଫିଙ୍ଗି ଦେଇ ଜଣେ ସାଧାରଣ ଅସ୍ପୃଶ୍ୟ ଭକ୍ତ ପାଇଁ ଅପେକ୍ଷା କରନ୍ତି ସେତେବେଳେ କ'ଣ ହୁଏ? ସେଦିନ ଧର୍ମର ପ୍ରକୃତ ଅର୍ଥ ହିଁ ବଦଳି ଯାଇଥିଲା। କଥାଟା ହେଉଛି ଆଜିକୁ ପ୍ରାୟ 600 ବର୍ଷ ତଳର, ମାନେ 1500 ଶତାବ୍ଦୀର। ଦକ୍ଷିଣ ଭାରତର ଗୋଟେ ଛୋଟ ଗାଁରେ ରହୁଥିଲେ ନନ୍ଦନାର ନାମକ ଜଣେ ଭକ୍ତ। ଆଉ ତାଙ୍କ ଭକ୍ତି ସେଇଟା ଥିଲା ଅକଳ୍ପନୀୟ। ଭଗବାନ ଶିବଙ୍କର ଏମିତି ଜଣେ ଭକ୍ତ ଯାହାଙ୍କର ପ୍ରତିଟି ଶ୍ୱାସରେ କେବଳ ଓମ୍ ନମୋ ଶିବାୟ ହିଁ ଥିଲା। ଦିନ ହେଉ କି ରାତି ତାଙ୍କ ମୁହଁରୁ ଆଉ କିଛି ବାହାରୁ ନଥିଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ତାଙ୍କୁ ତ ମନ୍ଦିର ଭିତରକୁ ଯିବାକୁ ମନା। ତେଣୁ ସେ କ'ଣ କରୁଥିଲେ? ବାହାରୁ ବହୁତ ଦୂରରୁ ମନ୍ଦିରର ଚୂଡ଼ାକୁ ଦେଖି ନିଜ ଭକ୍ତି ଅର୍ପଣ କରୁଥିଲେ। ଏମିତି ଥିଲା ତାଙ୍କର ଅଟଳ ବିଶ୍ୱାସ। ଏବେ କାହାଣୀର ପରବର୍ତ୍ତୀ ଭାଗକୁ ଯିବା। ଏଠି ଆମେ ଦେଖିବା କେମିତି ନନ୍ଦନାଙ୍କର ସେହି ନିର୍ମଳ ଭକ୍ତି ଆଉ ସେ ସମୟର କଠୋର ସାମାଜିକ ନିୟମ ଭିତରେ ଗୋଟିଏ ବଡ଼ ସଂଘର୍ଷ ଚାଲିଥିଲା। ଏହି ତୁଳନାକୁ ଟିକେ ଦେଖନ୍ତୁ। ଗୋଟେ ପଟେ ସମାଜ ତାଙ୍କୁ ଅସ୍ପୃଶ୍ୟ, ଅପବିତ୍ର ଭାବୁଥିଲା। ଲୋକଙ୍କର ଡର ଥିଲା ଯେ ତାଙ୍କର ଛାଇ ପଡ଼ିଲେ ମନ୍ଦିର ଅପବିତ୍ର ହୋଇଯିବ। କିନ୍ତୁ ଆରପଟେ ଥିଲା ନନ୍ଦନାରଙ୍କର ହୃଦୟ, ଯାହା ନିଜେ ହିଁ ଶିବଙ୍କର ଏକ ମନ୍ଦିର ଥିଲା। ତେଣୁ ପ୍ରତିଦିନ ସେ ମନ୍ଦିର ବାହାରେ ଠିଆ ହୋଇ କାନ୍ଦୁଥିଲେ, ଆଉ ଆଖିରୁ ଲୁହ ଝରାଇ ସେଇ ଗୋଟିଏ କଥା କହୁଥିଲେ, ହେ ପ୍ରଭୁ, ଯଦି ମୁଁ ଏତେ ଅପବିତ୍ର, ତେବେ ଆପଣ ମୋ ଭିତରେ, ମୋ ହୃଦୟରେ କାହିଁକି ଅଛନ୍ତି? ଏଥିରୁ ତାଙ୍କର କଷ୍ଟ ଆଉ ଅତୁଟ ବିଶ୍ୱାସ ଦୁଇଟାଯାକ ସ୍ପଷ୍ଟ ବାରି ହେଉଥିଲା। ଏବେ ଆସିବା କାହାଣୀର ସେହି ମୋଡ଼କୁ, ଯେଉଁଠି ସବୁକିଛି ବଦଳିବାକୁ ଯାଉଥିଲା। ସମୟ ଥିଲା ମହାଶିବରାତ୍ରିର, ଆଉ ସେଦିନ ଯାହା ଘଟିଲା ତାହା କେହି କଳ୍ପନା ବି କରିନଥିଲେ। ତ ଗାଁରେ ମହାଶିବରାତ୍ରି ପାଇଁ ଖୁବ୍ ବଡ଼ ଆୟୋଜନ ହୋଇଥିଲା। ବଡ଼ ବଡ଼ ରାଜା, ମନ୍ତ୍ରୀ, ପଣ୍ଡିତ, ସାହୁକାର ସମସ୍ତେ ଶହ ଶହ ଥାଳିରେ ଭଳିକି ଭଳି ଭୋଗ ସଜେଇ ମନ୍ଦିରକୁ ଆସିଥିଲେ। ହେଲେ ପୂଜା ଆରମ୍ଭ ହେବା ମାତ୍ରେ ସବୁକିଛି ଅଦ୍ଭୁତ ଲାଗିଲା। ଯେତେ ଜଳ ଢାଳିଲେ ବି ଶିବଲିଙ୍ଗ ଉପରେ ବୁନ୍ଦାଏ ରହୁନଥିଲା। କ୍ଷୀରର ଅଭିଷେକ ବେଳକୁ କ୍ଷୀର ବହିଯାଉଥିଲା, ତାଜା ଫୁଲ ଚଢ଼ାଇବା ମାତ୍ରେ ଶୁଖିଯାଉଥିଲା, ଆଉ ଏପରିକି ଦୀପ ବି ନିଜକୁ ନିଜେ ଲିଭି ଯାଉଥିଲା। ଏସବୁ ଦେଖି ମନ୍ଦିର ଭିତରେ ପୁରା ହଇଚଇ ସୃଷ୍ଟି ହୋଇଗଲା। ଲୋକେ ଓ ପୂଜାରୀମାନେ ବୁଝିଗଲେ ଯେ ଏଇଟା କିଛି ସାଧାରଣ କଥା ନୁହେଁ, ସ୍ୱୟଂ ମହାଦେବ ହିଁ ସେମାନଙ୍କ ପୂଜାକୁ ଅଗ୍ରାହ୍ୟ କରୁଛନ୍ତି। ତେବେ ଏହି ସବୁ ବିଶୃଙ୍ଖଳା ପଛର କାରଣ କ'ଣ ଥିଲା? ଆସନ୍ତୁ କାହାଣୀର ସବୁଠୁ ରୋମାଞ୍ଚକର ଭାଗକୁ ଯିବା, ଯୋଉଠି ଗୋଟିଏ ଦିବ୍ୟ ବାଣୀ ସବୁ ରହସ୍ୟ ଉପରୁ ପର୍ଦ୍ଦା ହଟେଇ ଦେଲା। ଯେତେବେଳେ ମୁଖ୍ୟ ପଣ୍ଡିତ ଆଖି ବନ୍ଦ କରି ଧ୍ୟାନରେ ବସିଲେ, ସେ ଏକ ଆକାଶବାଣୀ ଶୁଣିଲେ, ଯେପର୍ଯ୍ୟନ୍ତ ମୋର ପ୍ରିୟ ଭକ୍ତ ନନ୍ଦନାର ମନ୍ଦିର ଭିତରକୁ ଆସିନି, ମୁଁ କାହାରି ପୂଜା ବା ଭୋଗ ଗ୍ରହଣ କରିବିନି। ବାସ୍, ଏହି ଗୋଟିଏ ବାକ୍ୟ ସମାଜର ସବୁ ନିୟମକୁ ଭାଙ୍ଗି ଚୁରମାର କରିଦେଲା। ଏକଥା ଶୁଣିବା ପରେ ସମସ୍ତଙ୍କର ତ ହୋସ୍ ଉଡ଼ିଗଲା। ଖୋଦ୍ ରାଜା ନିଜେ ସିଂହାସନରୁ ଉଠି ନନ୍ଦନାରଙ୍କ ପାଖକୁ ଦୌଡ଼ିଗଲେ, ଆଉ ତାଙ୍କ ସାମ୍ନାରେ ହାତ ଯୋଡ଼ି ଥରିଲା କଣ୍ଠରେ କହିଲେ, ପ୍ରଭୁଙ୍କର ଆଦେଶ, ଆପଣ ମନ୍ଦିରକୁ ଚାଲନ୍ତୁ। କିନ୍ତୁ ନନ୍ଦନାର ସେ କାନ୍ଦି ପକାଇଲେ, କହିଲେ, ମୁଁ କେମିତି ଭିତରକୁ ଯିବି? ମୋ ଛାଇ ପଡ଼ିଲେ ବି ତ ସବୁ ଅପବିତ୍ର ହୋଇଯାଏ। ଦେଖନ୍ତୁ, ଭଗବାନଙ୍କ ଆଦେଶ ପରେ ବି ସମାଜ ଦେଇଥିବା ଅପମାନର ଦାଗ ତାଙ୍କ ମନରୁ କେତେ ଗଭୀରରେ ରହିଯାଇଥିଲା। ଏବେ ଆସନ୍ତୁ କାହାଣୀର ଅନ୍ତିମ ପର୍ଯ୍ୟାୟକୁ ଯିବା, ଯେଉଁଠି ଆମେ ଦେଖିବା ଭକ୍ତିର ବିଜୟ ଆଉ ସେହି ଚମତ୍କାର ଯାହା ସମସ୍ତଙ୍କର ଆଖି ଖୋଲି ଦେଇଥିଲା। ଠିକ୍ ସେହି ମୁହୂର୍ତ୍ତରେ ଆଉ ଏକ ଚମତ୍କାର ହେଲା। ମନ୍ଦିରର ଗର୍ଭଗୃହରୁ ସ୍ୱୟଂ ଭଗବାନ ଶିବ ପ୍ରକଟ ହେଲେ, ଆଉ ତାଙ୍କ ମୁଖରୁ ବାହାରିଲା ସେହି ଅମୃତବାଣୀ, ଯାହା ହୃଦୟରେ ମୁଁ ନିଜେ ବାସ କରେ, ସେ କେମିତି ଅପବିତ୍ର ହୋଇପାରିବ? ଏହାପରେ ଯାହା ହେଲା ତାହା ଅବିଶ୍ୱାସନୀୟ ଥିଲା। ଭଗବାନ ଶିବ ନିଜେ ଆଗେଇ ଆସି ନନ୍ଦନାରଙ୍କ ହାତ ଧରିଲେ, ଆଉ ତାଙ୍କୁ ଧରି ସିଧା ମନ୍ଦିରର ଗର୍ଭଗୃହ ଭିତରକୁ ନେଇଗଲେ। ସେ ପାଦ ଦେବା ମାତ୍ରେ ଶିବଲିଙ୍ଗ ଏକ ଦିବ୍ୟ ଆଲୋକରେ ଝଲସି ଉଠିଲା। ଯେତେ ସବୁ ଭୋଗ ଅସ୍ୱୀକୃତ ହୋଇ ପଡ଼ିଥିଲା, ସବୁ ସେହି ମୁହୂର୍ତ୍ତରେ ସ୍ୱୀକାର ହୋଇଗଲା, ଆଉ ପୂରା ମନ୍ଦିର ହର ହର ମହାଦେବ ଧ୍ୱନିରେ କମ୍ପି ଉଠିଲା। ଏହା ଥିଲା ନନ୍ଦନାରଙ୍କର ନିର୍ମଳ ଭକ୍ତିର ବିଜୟ। ସେଦିନ ସେଠାରେ ଥିବା ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ବହୁତ ବଡ଼ ଶିକ୍ଷା ପାଇଲେ। କ'ଣ ସେ ଶିକ୍ଷା? ଯେ ଭଗବାନ କାହାର ଜାତି ଦେଖନ୍ତିନି କି କୂଳ ଦେଖନ୍ତିନି। ସେ ଯଦି କିଛି ଦେଖନ୍ତି, ତାହା ହେଉଛି କେବଳ ହୃଦୟର ସଚ୍ଚା ଭକ୍ତି।